ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଗତକାଲି ଆମେ କହିପାରିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ମାରାଥନ୍ ଜେରା କରାଯାଇଥିଲା ତଦନ୍ତକାରୀ ଟିମ୍ ଦ୍ୱାରା। 3 ଘଣ୍ଟା ଧରି ଡିଏଫ୍ଓ ଜେରା କରିଥିଲେ। ବିଦ୍ୟାଭାରତୀଙ୍କ ସହ ଯେଉଁ ମାନେ ମେନ୍ କଥା ଆମେ କହିବା ସମ୍ପର୍କ କଥାକୁ, ତ ସମ୍ପର୍କ କଥାକୁ ଟୋଟାଲି ଖଣ୍ଡନ କରିଥିଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ବିଦ୍ୟାଭାରତୀଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିବା ଜେରାବେଳେ ତଦନ୍ତକାରୀ ଟିମ୍ ଆଗରେ ସେ ପ୍ରକାଶ କରିଛନ୍ତି, ଯାହାକି ବର୍ତ୍ତମାନ ସବୁଠାରୁ ଆମେ କହିପାରିବା ମୁଣ୍ଡବିଥର କାରଣ ସାଜିଛି ସୌମ୍ୟ ରଞ୍ଜନଙ୍କ ଫ୍ୟାମିଲି ପାଇଁ ଆମେ କହିପାରିବା। ତ ଯେତେବେଳେ ମାରାଥନ୍ ଜେରା ହେଇଥିଲା ଡିଏଫ୍ଓକୁ, ସେତେବେଳେ କିଛି ଆଶା ଥିଲା ମାନେ ସୌମ୍ୟ ରଞ୍ଜନଙ୍କ ପରିବାରକୁ କିଛିଟା ତଥ୍ୟ ମିଳିବ, ଆଉ ଡିଏଫ୍ଓ ବହୁତ କିଛି କଥା ମାନିବେ ବୋଲି, ଯେଉଁ ସବୁଠାରୁ ସମ୍ପର୍କ କଥା ଆମେ କହିବା ସମ୍ପର୍କ କଥାକୁ ମାନିବି ବୋଲି, କିନ୍ତୁ ଟୋଟାଲି ଡିଏଫ୍ଓ ସମ୍ପର୍କକୁ ପୂର୍ଣ୍ଣଚ୍ଛେଦ କରିଦେଇଛନ୍ତି, ଅସ୍ୱୀକାର କରିଛନ୍ତି ବିଦ୍ୟାଭାରତୀଙ୍କ ସହ ସମ୍ପର୍କକୁ। ତ ଟୋଟାଲି କୌଣସି ସମ୍ପର୍କ ହିଁ ତାଙ୍କ ସହିତ ନାହିଁ, ମୁଁ ତାଙ୍କୁ ଦେଖିବି ନାହିଁ ଏମିତିକା କହିଛନ୍ତି, ଯେଉଁଦିନ ଘଟଣା ହେଲା ସେହିଦିନ ମୁଁ ଦେଖିଛି ବୋଲି ଯାହା ଡିଏଫ୍ଓ ମତ ଦେଇଛନ୍ତି। କିନ୍ତୁ ଏ କଥାକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିପାରୁନାହାନ୍ତି ସୌମ୍ୟଙ୍କ ପରିବାର ଲୋକ ଯିଏ ରହିଛି, ସୌମ୍ୟଙ୍କ ବଡ଼ ଭାଇ ଯିଏ ରହିଛନ୍ତି ତାଙ୍କ କହିବା କଥା, ତ ଯେତେବେଳେ ତାଙ୍କୁ ପଚରାଯାଇଥିଲା ନାଇଁ କ'ଣ ପ୍ରତିକ୍ରିୟା ରହିଛି ଏସବୁ ଯେଉଁ ରହିଛି ଡିଏଫ୍ଓଙ୍କର ଜେରା ପରେ, ତ କ୍ଲିନ୍ ଚିଟ୍ ଟୋଟାଲି କ୍ଲିନ୍ ଚିଟ୍ ପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ସତ ତ ସିଏ ମାନିଲେ ନାହିଁ, ଯେଉଁ ସମ୍ପର୍କ କଥା ଉଠାଇଥିଲେ ସମ୍ପର୍କ ହିଁ ମାନୁନାହାନ୍ତି। ତ ତାଙ୍କ ଫ୍ୟାମିଲିଙ୍କ କହିବା କଥା ବା ବଡ଼ ଭାଇଙ୍କର କହିବା କଥା କି ତଦନ୍ତ ଠିକ୍ ଭାବରେ ହେଇନି, ତ ଆଗକୁ ଆହୁରି ଜଷ୍ଟ ଏଇଟା ଫାଷ୍ଟ ପ୍ରୋସେସ୍ ଚାଲିଛି, ତ ସମ୍ପୂର୍ଣ୍ଣ ଭାବରେ ହେଲେ ଆହୁରି କିଛି ସତ ଆସିବ, କିଏ ଯିଏ ହତ୍ୟାକାରୀ ନିଶ୍ଚିତ ଭାବରେ ଧରା ପଡ଼ିବ, ଭଲସେ ତଦନ୍ତ ହେବା ଦରକାର, ତଦନ୍ତ ହେଲେ ହିଁ ଜଣାପଡ଼ିବ, କାରଣ ଏହି ତଦନ୍ତରେ ହିଁ ସେ ଖୁସି ନାହାନ୍ତି। କାରଣ କହିବା କଥା ତାଙ୍କ କହିବା କଥା ଯେହେତୁ ଡିଏଫ୍ଓ ସତ ମାନିନାହାନ୍ତି, ସମ୍ପର୍କ କଥା କହିବା କଥା ତାଙ୍କୁ ସବୁ ଭଲସେ ଜଣା ଅଛି, ତ ମାନୁନାହାନ୍ତି ସେ କ'ଣ କରିବେ, ତ ତାଙ୍କୁ ହିଁ କିଛିଟା ସତ ଜଣା ଅଛି, ଯିଏ କହିବା କଥା ତାଙ୍କୁ ହିଁ କହିଛି, କିନ୍ତୁ ସେମାନେ ମାନୁନାହାନ୍ତି, ତ ତଦନ୍ତ ଆଗକୁ ବଢ଼ିଲେ ନିଶ୍ଚିତ ଭାବରେ ଧରା ପଡ଼ିବ, କାରଣ କାହା ମାର୍ଫତରେ ସେ କରୁଛନ୍ତି, କାରଣ ପର୍ଟିକୁଲାର ସେ ବିଦ୍ୟାଭାରତୀଙ୍କ କଥା କହିଛନ୍ତି, ବିଦ୍ୟାଭାରତୀ କଥାରେ ସେମାନେ ହିଁ ଏମିତି କରୁଛନ୍ତି, ମାନୁନାହାନ୍ତି ସତ। ନିଶ୍ଚିତ ଭାବରେ ତଦନ୍ତ ଆଗକୁ ଗଲେ ବହୁତ କିଛି ସତ ଜଣାପଡ଼ିବ, ଆଉ ଡିଏଫ୍ଓକୁ ଯାହାକୁ ଡିଏଫ୍ଓ ଯିଏ ରହିଛନ୍ତି ପ୍ରକୃତ ଆମେ କହିପାରିବା କାରଣ ରହିଛନ୍ତି ସବୁଠାରୁ ବଡ଼ ଦୋଷୀ ଆମେ କହିପାରିବା, ତାଙ୍କୁ ନିଶ୍ଚିତ ଭାବରେ ଧରା ପଡ଼ିବେ, ଆଉ ବହୁତ କିଛି ତଦନ୍ତ କଲା ପରେ ହିଁ ଜଣାପଡ଼ିବ, କାରଣ ଏ ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି ବୋଲି ତାଙ୍କ ବଡ଼ ଭାଇ କହିଛନ୍ତି, ସୌମ୍ୟଙ୍କ ବଡ଼ ଭାଇ। ଆଗକୁ ତଦନ୍ତ ବଢ଼ିଲେ ଜଣାପଡ଼ିବ ଯେ କ'ଣ ରହିଛି ସତ ଆଉ କ'ଣ ରହିଛି ମିଛ, କିଏ କହୁଛି ସତ କିଏ କହୁଛି ମିଛ, ନିଶ୍ଚିତ ଭାବରେ ଧରାପଡ଼ିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କେତେ ସାଟିସ୍ଫାଏଡ଼୍ ଅଛନ୍ତି ବର୍ତ୍ତମାନ ଯେଉଁ ଡିଏଫ୍ଓ ତଦନ୍ତ ହେଇଥିଲା, ଡିଏଫ୍ଓର ଯେଉଁ କ୍ଲିନ୍ ଚିଟ୍ ବର୍ତ୍ତମାନ ଆସିଥିଲା, ଆପଣ ମାନେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।